ଏମିତି କହିପାରୁଛନ୍ତି ନା ଶୁଣିପାରୁଛନ୍ତି, କିନ୍ତୁ ନିଜ ଭାବକୁ ମାଟିର ମୂର୍ତ୍ତିରେ ଅତି ନିଖୁଣ ଭାବେ ଫୁଟାଇ ପାରୁଛନ୍ତି। ନ ଦେଖିଲେ କି ବିଶ୍ୱାସ କରିପାରିବେନି ଏମାନେ ଦିବ୍ୟାଙ୍ଗ ବୋଲି। କଟକ ଜିଲ୍ଲା ତୁଳସୀପୁର ସ୍ଥିତ ଲୋୟର ପୋଲିସ କଲୋନୀରେ ଥିବା ମୁକବଧିର ସଂଘ କାର୍ଯ୍ୟାଳୟର ଏ ଦୃଶ୍ୟ ବେଶ ହୃଦୟସ୍ପର୍ଶୀ। 15 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି ତିଆରିରେ ଲାଗିଛନ୍ତି ଦିବ୍ୟାଙ୍ଗ ପିଲାମାନେ। ଗଣେଶ ପୂଜା ପାଖେଇ ଆସୁଥିବାରୁ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି ମୁକବଧିର ସଂଘର ଦିବ୍ୟାଙ୍ଗ କର୍ମୀ। ଭିନ୍ନ ଢଙ୍ଗରେ ହନୁମାନଙ୍କ କୋଳରେ ଗଣେଶ ମୂର୍ତ୍ତି ପ୍ରସ୍ତୁତିରେ ଲାଗିଛନ୍ତି ସମସ୍ତେ। ଏଠି ନିଆରା କହିଲେ ମତେ ଗୋଟେ ଜିନିଷ ଲାଗେ, ଭାବ ବ୍ୟକ୍ତ କରିବାକୁ ଯେ କେବଳ ସ୍ୱର ଦରକାର ତାହା ନୁହଁ, କଥା ନ କହିପାରୁଥିବା ଲୋକ ବି ତାଙ୍କର ଭାବଟାକୁ ବ୍ୟକ୍ତ କରିପାରୁଛନ୍ତି, ଆଉ ସେ ଭାବଟା ଗୋଟେ ନିଆରା ଭାବରେ ଏମାନେ ପ୍ରତିବର୍ଷ ବ୍ୟକ୍ତ କରୁଛନ୍ତି। ଆପଣ ଦେଖନ୍ତୁ ଏ ବର୍ଷ ବି ଗୋଟେ ନିଆରା ଏମାନେ କରିଛନ୍ତି। ଆପଣ ଦେଖୁଥିବେ ହନୁମାନଙ୍କ କୂଳରେ ଗଣେଶ ବସାଇଛନ୍ତି। ନର୍ମାଲି ଆମେ ମେଢ଼ ଦେଖିଛୁ ବହୁତ ହୁଏ ଶିବଙ୍କ କୂଳରେ ଗଣେଶ ବସିବା, କିନ୍ତୁ ଆଙ୍କୁ ମୁଁ ଯେତେବେଳେ ପଚାରି ବୁଝିଲି ଯେ ହନୁମାନଙ୍କ କୂଳରେ କାହିଁକି ଗଣେଶ ବସେଇଛନ୍ତି, ତାଙ୍କର କନସେପ୍ଟ ହେଲା ଏଇ ବିଷୟରେ ଯେ ଯେହେତୁ ରୁଦ୍ରଙ୍କ ଅବତାର ହେଉଛନ୍ତି ହନୁମାନ, ରୁଦ୍ର ଅବତାର ହନୁମାନ, ତ ସିଏ ସେଇ କନସେପ୍ଟ ନେଇକି ଏଥର କରିବାକୁ ଚାହୁଁଛନ୍ତି। ଏଇଟା ଗୋଟେ ସୋସାଇଟିକି ଗୋଟେ ମେସେଜ୍ ବି ଦେଉଛନ୍ତି ଯେ ଆମେ ଯଦିଓ କହିପାରୁନୁ କିନ୍ତୁ ଆମେ ବ୍ୟକ୍ତ କରିପାରୁଛୁ, ଆସ ଦେଖ ଆମ ସାଙ୍ଗରେ ମିଶ। ଏମାନେ କୌଣସି କୁମ୍ଭାର କିମ୍ବା ଶିଳ୍ପୀ ନୁହନ୍ତି, କିନ୍ତୁ ଏମାନଙ୍କ ଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସ ଆଗରେ ହାର ମାନିଛି ସମସ୍ତ ପ୍ରତିକୂଳ ପରିସ୍ଥିତି। ଗଣେଶ ମୂର୍ତ୍ତି ନିର୍ମାଣ କରିବା ପାଇଁ କେଉଁଠି ତାଲିମ ନେଇନାହାନ୍ତି, ଇଣ୍ଟରନେଟ୍ରୁ ଫଟୋ ବାଛି ଅବିକଳ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି। ବର୍ଷକୁ ଥରେ 2 ମାସ ପୂର୍ବରୁ ଏମାନେ ପ୍ରଥମେ ସିଲେକ୍ସନ କରିବେ ଯେ ବର୍ଷ ଆମର କିଛି ସ୍ୱତନ୍ତ୍ର କିଛି ନିଆରା କରିବା, ଯେ ଲୋକ ଜାଣିବେ ଯେ ମୁକବଧିର ପିଲା ନିଜେ ତିଆରି କରୁଛନ୍ତି କ'ଣ କରୁଛନ୍ତି। ସେ ଆଗ ଫଟୋ କଲେକ୍ସନ କରିବେ, ତାପରେ ମୋବାଇଲରେ ଆଜିକାଲି ତ ମୋବାଇଲ ଆଗରୁ ଫଟୋ ଦେଖୁଥିଲେ, ଏବେ ମୋବାଇଲ ଆସିଗଲାଣି, ୟୁଟ୍ୟୁବରୁ ସବୁ ବାହାର କରିବେ ଡିଜାଇନ କ'ଣ କ'ଣ ଡିଜାଇନ କଲେ ହେବ, ତେଣୁ ସମସ୍ତେ ବସି ସିଲେକ୍ସନ କରିବେ ଏଇ ଡିଜାଇନଟା ହେବ, ତାପରେ ସେଠୁ ଡିସାଇଡ଼ ହେବ ଯେ କିଏ ଯିବ ମାଟି ପାଇଁ। ପୁରା ଚହଟା ଆପଣ ଦେଖିଥିବେ 4-5 ସାଇକେଲ ବାହାର କରିବେ ବସ୍ତାନି, ନିଜେ ସେମାନେ ମାଟି ନେଇକି ଆସି ନିଜେ ଗୋଟେ ମନ୍ଦିର ପାଖରେ ନଡ଼ା ନିଜେ ବାନ୍ଧିକି, ଏତେ ଖୁସି ଲାଗିବ ଆପଣ ଦେଖିବା ପାଇଁ, ବେଳେବେଳେ ଆପଣ ବସି ଖୁସି ବି ଲାଗିବ, ଆପଣ କାନ୍ଦି ବି ପକେଇବେ ଦେଖିଲେ ଯେ କଥା କହିପାରୁନୁ ଶୁଣିପାରୁନୁ ଏମାନେ ଏତେ କରିପାରୁଛନ୍ତି, ଅଥଚ ଭଲ ଲୋକ ବି କରିପାରିବେନି ଯେଉଁ ଜିନିଷ, ଏମାନେ ଦେଖିଲେ ଆଗେ ଦୁଃଖ ଲାଗିବ। ଆପଣ ଗୋଟେ ସଂସ୍କୃତିରେ ଗୋଟେ ୱାର୍ଡ଼ ଅଛି ଆପଣ ଜାଣିଥିବେ ଯେ ପଙ୍ଗୁ ଲଙ୍ଗେତେଗିରି, ମାନେ ଅସମ୍ଭବ ଜିନିଷ ଆପଣ କିଛି ନୁହଁ। ଆଙ୍କ ପାଖରେ ସଂଘରେ ପାଖାପାଖି 400 ଉର୍ଦ୍ଧ ଦିବ୍ୟାଙ୍ଗ ପିଲା ଅଛନ୍ତି। ଆଜିକୁ ପ୍ରାୟ 15 ବର୍ଷ ଧରି ସଂଘ ପକ୍ଷରୁ ବିଘ୍ନ ବିନାଶକଙ୍କ ପୂଜା ଧୁମ୍ଧାମ୍ରେ ପାଳିତ ହୋଇ ଆସୁଛି। ଏ ଯୁବକମାନଙ୍କ ମଧ୍ୟରେ ଅନେକ ଉଚ୍ଚ ଶିକ୍ଷିତ ଏବଂ କିଛି ଅନ୍ତର୍ଜାତୀୟ ସ୍ତରର ବାସ୍କେଟବଲ୍ ଖେଳାଳି ବି ରହିଛନ୍ତି। ଗଣେଶ ପୂଜା ପାଇଁ ହାତରେ ଆଉ କମ୍ ସମୟ ଥିବାରୁ ଦିନରାତି ଏକ କରି ମୂର୍ତ୍ତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଦିବ୍ୟାଙ୍ଗ ଛାତ୍ରମାନେ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।